ଶୀତ ଦିନେ ଗାଜର ରସ ପିଇବାର ସ୍ୱାସ୍ଥ୍ୟ ଲାଭ ଜାଣନ୍ତୁ। ଶୀତ ଋତୁରେ ଗାଜର କଥା ଉଠିଲେ ଅଧିକାଂଶ ଲୋକ ଗାଜର ହାଲୁଆ ବିଷୟରେ ଚିନ୍ତା କରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗାଜରରେ ଥିବା ବିଭିନ୍ନ ପୁଷ୍ଟିକର ପଦାର୍ଥ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଔଷଧୀୟ ଗୁଣରେ ଭରପୁର ଗାଜର ରସ ପିଇବାର ଜବରଦସ୍ତ ଲାଭ ବିଷୟରେ ଆପଣ ଜାଣନ୍ତି କି? ଯଦି ନୁହେଁ ତେବେ ଆପଣ ପ୍ରତିଦିନ ଗାଜର ରସ ପିଇବା ଆରମ୍ଭ କରିବା ଉଚିତ ଏବଂ ଆପଣ ମାତ୍ର କିଛି ସପ୍ତାହ ମଧ୍ୟରେ ଆପଣଙ୍କ ଶରୀରରେ ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟ କରିବା ଆରମ୍ଭ କରିବେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରନ୍ତୁ। ଶୀତଦିନେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ପ୍ରାୟତଃ ଥଣ୍ଡା, ଫ୍ଲୁ ଏବଂ ଭାଇରାଲ ସଂକ୍ରମଣର ଆଶଙ୍କା ବଢ଼ାଇଥାଏ। ଗାଜର ରସ ପିଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଏହି ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକୁ ରୋକାଯାଇପାରେ। ଆପଣଙ୍କ ସୂଚନା ପାଇଁ ଶରୀରକୁ ବିଷମୁକ୍ତ କରିବା ପାଇଁ ପୁଷ୍ଟିକର ପଦାର୍ଥରେ ଭରପୁର ଗାଜର ରସ ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଏ। ଅନ୍ତନଳୀ ଏବଂ ହୃଦୟ ପାଇଁ ଲାଭଦାୟକ। ଶୀତଦିନେ ଗାଜର ରସ ପିଇବା ଦ୍ୱାରା ଅନ୍ତନଳୀ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ ଏବଂ ପେଟ ସମସ୍ୟାକୁ ରୋକାଯାଇପାରେ। ଏହା ବ୍ୟତୀତ ଗାଜରର ରସକୁ ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରକ୍ତଚାପ ଏବଂ ରକ୍ତ ଶର୍କରାକୁ ପରିଚାଳନା କରିବା ପାଇଁ ଗାଜର ରସକୁ ଆପଣଙ୍କ ଖାଦ୍ୟ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରିବ। ଦୃଷ୍ଟିଶକ୍ତି ଉନ୍ନତ କରେ। ଗାଜର ରସରେ ମିଳୁଥିବା ପୁଷ୍ଟିକର ତତ୍ତ୍ୱ ଦୃଷ୍ଟିଶକ୍ତି ଉନ୍ନତ କରିପାରେ। ଶୀତଦିନେ ଅଧିକାଂଶ ଲୋକ କମ୍ ପାଣି ପିଅନ୍ତି। ଗାଜର ରସ ଶରୀରକୁ ହାଇଡ୍ରେଟ୍ ରଖିବାରେ ପ୍ରଭାବଶାଳୀ ହୋଇପାରେ। ଋତୁକାଳୀନ ରୋଗକୁ ରୋକିବା ପାଇଁ ମଧ୍ୟ ଗାଜର ରସ ପିଇବାକୁ ପରାମର୍ଶ ଦିଆଯାଏ। ସର୍ବୋତ୍ତମ ଫଳାଫଳ ପାଇଁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଗାଜର ରସ ସେବନ କରିବା ଅତ୍ୟନ୍ତ ଜରୁରୀ।